କିଏ ମାରିବ ଭୁବନେଶ୍ୱର ଲୋକସଭା ଆସନର ବାଜି? ଏଥର ପୁଣି ଥରେ ବିଜେପିରୁ ରିପିଟ୍ ହେବେ କି ଅପରାଜିତା ଷଡ଼ଙ୍ଗୀ? ପୂର୍ବ ଭୁଲର ପୁନରାବୃତ୍ତି ନକରି ନୂଆ ପ୍ରାର୍ଥୀ ଦେବ ବିଜୁ ଜନତା ଦଳ, ହେଲେ କିଏ ପାଇବ ଟିକେଟ୍? ଘନ ଘନ ବୈଠକ ଭିତରେ ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ନିର୍ବାଚନୀ ବିଗୁଲ ବାଜିବା ପରେ ବୁଲେଟ୍ ଟ୍ରେନ୍ର ସ୍ପିଡ୍ରେ ହେଉଛି ନିର୍ବାଚନୀ ଅଙ୍କ କଷା। ମାଷ୍ଟର ପ୍ଲାନ୍ ଭିତରେ କିଏ ଜିତି ନେବ ଭୁବନେଶ୍ୱର ଭୋଟରଙ୍କ ମନ, ଏନେଇ ବର୍ତ୍ତମାନ ପ୍ରତିଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସୁଛି ନିର୍ବାଚନୀ ବୈଠକ। ତେବେ କ୍ୟାଣ୍ଡିଡେଟ୍ ସିଲେକ୍ସନ ହେବ ଏବଂ କାହାର ନାଁ ସାମ୍ନାକୁ ଆସିବ, ଏନେଇ ଅଛି ସସ୍ପେନ୍ସ। ତେବେ ଏଥର ସ୍ପେଶାଲ ଫୋକସ୍ରେ ରହିଛି ଭୁବନେଶ୍ୱର ଲୋକସଭା ନିର୍ବାଚନୀ କ୍ଷେତ୍ର। ତେବେ ଖୋର୍ଦ୍ଧା, ବେଗୁନିଆ, ଜଟଣୀ, ଭୁବନେଶ୍ୱର ମଧ୍ୟ, ଉତ୍ତର ଓ ଏକାମ୍ର, ତା ସହ ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ, ଆଉ ଏହା ଏକ ସଂସଦୀୟ କ୍ଷେତ୍ର। ତେବେ ସାତ ଆସନ ମଧ୍ୟରୁ କେବଳ ଜଟଣୀକୁ କଂଗ୍ରେସ ବରିଷ୍ଠ ନେତା ସୁର ରାଉତରାୟ ଥିବାବେଳେ ଅନ୍ୟ ଛଅଟି ଆସନ ମଧ୍ୟରୁ ପାଞ୍ଚଟି ଆସନରେ ବିଜେଡିର ବିଧାୟକମାନେ ଜୟଯୁକ୍ତ ହୋଇଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ ଦଳର ରଣନୀତି ଏବଂ ଯେଉଁ ପ୍ରକାର କୌଶଳ ଅବଲମ୍ବନ କରାଯିବ, ଯେଉଁ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସଂସଦୀୟ କ୍ଷେତ୍ର ଯେଉଁ ସବୁ ରହିଛି ସ୍ଥାନ କ୍ଷେତ୍ରରେ ସେ ସମ୍ପର୍କରେ ଆଲୋଚନା ହେଲା। ତେବେ 1998 ମସିହାରୁ 2014 ମସିହା ପର୍ଯ୍ୟନ୍ତ ବିଜେଡିରୁ ସାଂସଦ ଭାବେ ପ୍ରସନ୍ନ ପାଟ୍ଟଶାଣୀ ନିର୍ବାଚିତ ହୋଇଛନ୍ତି। ପ୍ରତି ନିର୍ବାଚନୀରେ ଶତକଡ଼ା 49 ଭାଗରୁ ଅଧିକ ଭୋଟ ଅକ୍ତିଆର କରି ପ୍ରସନ୍ନ ଏକତରଫା ବିଜୟ ହାସଲ କରିଛନ୍ତି। ତେବେ ଗତ 2019 ନିର୍ବାଚନରେ ବିଜେଡି ସାଂସଦ ପ୍ରାର୍ଥୀ ଭାବେ ଅରୁପ ପଟ୍ଟନାୟକଙ୍କୁ ବିବେଚନା କରିବାରୁ ବିଜେଡି ମାତ୍ର 23,839 ଭୋଟରେ ପରାସ୍ତ ହୋଇଥିଲା ଓ ଭୁବନେଶ୍ୱର ସାଂସଦ ଭାବେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ନିର୍ବାଚିତ ହୋଇଥିଲେ। ତେବେ ପୂର୍ବ ଭୁଲକୁ ପୁନରାବୃତ୍ତି ନକରି ଏଥର ପୁଣି ଭୁବନେଶ୍ୱର ଲୋକସଭା ଆସନ ଫେରିପାଇବା ପାଇଁ ନବୀନ କରୁଛନ୍ତି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ। ଅପରପକ୍ଷରେ ଭୁବନେଶ୍ୱରରେ ବିଧାନସଭା ଆସନକୁ ଦଳର ନେତାମାନଙ୍କ ମଧ୍ୟରେ ନେଇ ଅନ୍ତଃକନ୍ଦଳ ଲାଗି ରହୁଥିବା ବେଳେ ଏପରି କ୍ଷେତ୍ରରେ ଅନେକ ସମୟରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ସାଂସଦ ପ୍ରାର୍ଥିନୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଯଦି ଶ୍ରୀମୟୀ ସାଂସଦ ପ୍ରାର୍ଥିନୀ ହୁଅନ୍ତି ତେବେ ପ୍ରସନ୍ନ ପାଟ୍ଟଶାଣୀ ପୁଣି ଭୁବନେଶ୍ୱରରୁ ରିପିଟ୍ ନ ହୋଇ ଚିଲିକା ବିଧାନସଭା ଆସନରୁ ଲଢ଼ିବା ନେଇ ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଛି। ଦଳରେ ଜଣେ ସକ୍ରିୟ ସଦସ୍ୟ ଭାବରେ ମୁଁ ଦଳର କାମ କରିଆସିଛି, ତେଣୁ ସିଏ ଯାହା ନିର୍ଦ୍ଦେଶ ଦେବେ ମୁଁ ନିଷ୍ଠାର ସହିତ ମୁଁ ମୋର ଗାଁକୁ ଦେଇଛନ୍ତି, ମୋତେ ମୁଁ ଗୋଟେ ଆନନ୍ଦିତ। ମୁଁ ଯିବି କେତେବେଳେ ଏପର୍ଯ୍ୟନ୍ତ ତ ଘୋଷଣାହୀନ, ହଁ ସେ ତ ଅଲଗା କଥା, ଯେତେବେଳେ ଆମକୁ ନିର୍ଦ୍ଦେଶ ଦେବେ ଆମେ ଯିବୁ, ମୋ ଗାଁକୁ ମୁଁ ଯିବି, କିଏ ମୋତେ ରୋକିବ? ଯେଉଁମାନେ ଏସବୁ ଚର୍ଚ୍ଚା ମଧ୍ୟରେ ପୂର୍ଣ୍ଣଚ୍ଛେଦ ପକାଇ ନବୀନ ତାଙ୍କ ମାଷ୍ଟର ପ୍ଲାନ୍ରେ ଏବେ କାହାକୁ ସାଂସଦ ପ୍ରାର୍ଥୀ କରୁଛନ୍ତି, ଆଉ କିଏ ଭୁବନେଶ୍ୱରବାସୀଙ୍କ ଭରସା ଜିତି ସାଂସଦ ମୁକୁଟ ପିନ୍ଧି ପାରୁଛି ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରଦୀନ ଟିଭି।